ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ପୂଜା। ଏ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଆମେ ମକର ଚାଉଳ ଭୋଗ କରୁ ଏବଂ ପରସ୍ପର ପରସ୍ପର ସହିତ ମିତ୍ରତା ସ୍ଥାପନ କରୁ। ସୂର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ମିତ୍ର। ମିତ୍ର ଶବ୍ଦଟି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅନୁମୋଦିତ ହେଇଛି। ସମଶତ୍ରୌଚ ମିତ୍ରେଚ ତଥା ମାନପମାନ। ଶତ୍ରୁ ସହିତ ମିତ୍ର, ମିତ୍ର ସହିତ ଶତ୍ରୁ, ଏ ଦୁଇଟି ମାନେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଜଣେ ଶତ୍ରୁ ହେଇପାରେ ବା ଜଣେ ମିତ୍ର ହେଇପାରେ। ତେଣୁ ଆଜି ସେଇ ମିତ୍ର ବାଦୀ ଲୋକମାନେ, ଯେଉଁମାନେ ମିତ୍ର ଚାହାନ୍ତି, ସେମାନେ ଆଜି ମିତ୍ର ଭାବକୁ ନେଇ ଜଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବେ। ଇଏ ଗୋଟେ ବହୁତ ବଡ଼ କଥା। କିନ୍ତୁ ଆଜିର ଦୁନିଆରେ ଦେଖାଯାଉଛି, ଶତ୍ରୁ ସୃଷ୍ଟି କରିବାକୁ ଯେତିକି ଆମେ ଆଗ୍ରହୀ, ମିତ୍ର ସୃଷ୍ଟି କରିବା ପାଇଁ ସେତିକି ଆଗ୍ରହୀ ନୁହନ୍ତି। ଧରନ୍ତୁ, ଶତ୍ରୁ ଆମ ଜୀବନରେ କିଏ? ଶତ୍ରୁ ଆମ ଜୀବନର ପ୍ରଥମ ଶତ୍ରୁ ହେଉଛି ଆହାର। ଆହାର, ବଞ୍ଚିବା ପାଇଁ ଖାଇବା, ଇଏ ହେଉଛି ଗୋଟିଏ ପ୍ରକାରର ଆହାର। ଏଠି ବଞ୍ଚିବା ପାଇଁ ଖାଇବା, ସେଇଟା ହେଉଛି ଲକ୍ଷ୍ମୀଙ୍କ ଭଣ୍ଡାର। ଖାଇବା ପାଇଁ ବଞ୍ଚିବା କଥା ଯଦି ମନେ ପକାଇବା, ତାହେଲେ ସେଇଟା ହେଲା ଆସୁରିକ ଭୋଜନ। ନିଦ୍ରା, ଶରୀର, କ୍ଳାନ୍ତ ଶରୀରକୁ ବିଶ୍ରାମ ଦେବା, ସେଥିପାଇଁ ଶୋଇବା, ସେ ହେଉଛି ମିତ୍ର। ତା ଦ୍ୱାରା ଶରୀର ମନ ପ୍ରଫୁଲ୍ଲ ରହିବ। କିନ୍ତୁ ଶୋଇବା ପାଇଁ ଆମେ ଅର୍ଥ ଖର୍ଚ୍ଚ କରିବୁ, କେବଳ ଶୋଇବୁ। କେବଳ ଶୋଇବା ପାଇଁ ଆମେ ମଦ୍ୟ ପିଇବୁ, ଶୋଇବୁ। ନିଶା ଦ୍ରବ୍ୟ ବ୍ୟବହାର କରି ଶୋଇବୁ। ଏଇ ଯେଉଁ ଜିନିଷ, ଆଳସ୍ୟରେ ଶୋଇବୁ, ଏଇଗୁଡ଼ିକ ହେଉଛି ଶତ୍ରୁ। ମୈଥୁନ, ଯଥାରୀତି ଯଥାନୀତି ଦ୍ୱାରା ଯେଉଁ ମୈଥୁନ କରାଯାଏ, ସେ ସୁସନ୍ତାନଟିଏ ଜନ୍ମ ହୁଏ। ସୁସନ୍ତାନ ସୁସନ୍ତରେ ଜନ୍ମ ହୁଅନ୍ତି, ସେଟା ହେଉଛି ମିତ୍ର। ଯଦି ରାକ୍ଷସ ମନୋଭାବରେ ଦାନବ ପ୍ରକୃତିକୁ ନେଇ, ସେଇ ନିଶାମାଦକକୁ ନେଇ ଯଦି ଆମେ ମୈଥୁନ କରୁ, ତାହେଲେ ସେଠୁ ଯେଉଁ ସନ୍ତାନ ଆସନ୍ତି, ସେ ଯଦିଓ ଜାରଜ ନୁହନ୍ତି, କିନ୍ତୁ ପ୍ରାୟ ଜାରଜ ଭଳି ସେମାନେ ଅଭଦ୍ର ବି ହୁଅନ୍ତି। ଆହାର, ନିଦ୍ରା, ମୈଥୁନ, ଏ ତିନୋଟି ଆମ ପାଇଁ ଶତ୍ରୁ, ଆମ ପାଇଁ ମିତ୍ର। ଆହାର ବିନା ଏ ଦେହ ରହିବ ନାହିଁ। ଆପଣ ଦେଖନ୍ତୁ, ମଣିଷ ପାଇଁ ସିନା ଆହାର ଦରକାର, ତା ପାଇଁ ପୋଷାକ ଦରକାର, ଶୀତ ଦିନେ ଚାଦର ଦରକାର, ଖରାଦିନେ ଏସି ଦରକାର, ବର୍ଷା ଦିନେ ଛତା ଦରକାର। କିନ୍ତୁ ଇଏ ସଂସାରରେ ଯେତେ ଆଉ ମଣିଷକୁ ଛାଡ଼ିଲେ ଆଉ ଯେତେ ପଶୁ ପକ୍ଷୀମାନେ ଆପଣ ଦେଖୁଛନ୍ତି, କାହାର ଛତା ଦରକାର ହେଉଛି ନା କାହାର ମାନେ କମ୍ବଳ ଦରକାର ହେଉଛି ନା କାହାର ଲଜ୍ଜା ନିବାରଣ ପାଇଁ ପୋଷାକ ଦରକାର ହେଉଛି? ହଉନାହିଁ। ତାହେଲେ ଆପଣମାନେ କୁହନ୍ତୁ, ଏଇ ଯେଉଁ କଥା ଗୁଡ଼ିକ କାହା ପାଇଁ ଲେଖା ହେଇଛି? ପଶୁ ତାର ସକାଳୁ ଉଠିଲେ ଆହାର ପଛରେ ଧାଏଁ, ତାମାନେ ଆହାର ଖୋଜେ। ଆହାର ଖୋଜୁ ଖୋଜୁ ପ୍ରହାର ବି ପାଏ, ପୁଣି ସେ ଆହାର ଖୋଜେ। ସିଏ କିନ୍ତୁ ଏତେ ଅନାସକ୍ତ ହେଲେ ବି ତାରି ଛୁଆ ପ୍ରତି ସେ ଟିକେ ଅତ୍ୟନ୍ତ ଆସକ୍ତି ରହେ, କିନ୍ତୁ ତାର ସବୁକିଛି ସେ ମଣିଷକୁ ଦାନ କରିଦିଏ। ତେଣୁ ସେ ତ୍ୟାଗଟା ହେଉଛି ପ୍ରକୃତ ନିଷ୍କାମ କର୍ମ। ପଶୁମାନେ ଯାହା କରୁଛନ୍ତି ନିଷ୍କାମ, ପକ୍ଷୀମାନେ ଯାହା କରୁଛନ୍ତି ନିଷ୍କାମ। ତାଙ୍କ ପ୍ରବୃତ୍ତିକୁ ନେଇ ସେ ଟିକେ ଲୀଳା କରୁଛନ୍ତି, ଟିକେ ଖେଳା କରୁଛନ୍ତି। କିନ୍ତୁ ମଣିଷ ଭଳି ଗୋଟେ କଥାକୁ ଜିଦ୍ରେ ମାନେ ଧରି ଧରି ବସିବା, ଏଇଟା ହେଉଛି ଗୋଟାଏ ଶତ୍ରୁତାର ପରିଚୟ। ବୃକ୍ଷ, ତରୁ, ତୃଣ, ଲତା ଯାହା ବି ଆପଣ ଦେଖୁଛନ୍ତି, ସେ ସମସ୍ତେ ହେଉଛନ୍ତି ଆମର ମିତ୍ର। ଆମର ଶତ୍ରୁ କେହି ନାହାନ୍ତି। ଆମଠାରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ବୃକ୍ଷ ଗ୍ରହଣ କରୁଛି। ବୃକ୍ଷ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଉଛି। ତେଣୁ ବୃକ୍ଷଠାରୁ ଶ୍ରେଷ୍ଠ ବନ୍ଧୁ କିଏ? ବୃକ୍ଷଟିଏ ରହିଲେ କାଠ ପାଇବା, ପତ୍ର ପାଇବା, ଫଳ ପାଇବା, ଫୁଲ ପାଇବା, ମହୁ ପାଇବା। ଯେକୌଣସି ଗଛ ହଉ, କିଆ କେତକୀ ଠାରୁ ଆରମ୍ଭ କରି ସବୁ, ଆମେ ସବୁଟାକୁ ପାଇବା। କିନ୍ତୁ ସିଏ ଆମେ ତାକୁ ତା ପରିବର୍ତ୍ତେ ଦେଉଛୁ କ'ଣ? ଆମେ ତା ପରିବର୍ତ୍ତେ ତାକୁ ବଞ୍ଚିବା ପାଇଁ ଟିକେ ପାଣି ଦେଉଛୁ। ସେଭଳି ପ୍ରଥମ ସମୟରେ, ସବୁବେଳେ ବି ପାଣି ଦେଉନୁ। ତା ପାଖରେ ଆମେ ଯେମିତି ମା ପାଖରେ ସନ୍ତାନ ଋଣୀ, ବାପ ମାଙ୍କ ପାଖରେ ସନ୍ତାନ ଋଣୀ ବୋଲି ନିଜକୁ ଭାବେ। ଅନେକ ଭାବନ୍ତି, ସମସ୍ତେ ଭାବନ୍ତିନି। କିନ୍ତୁ ଏମିତି ବୃକ୍ଷ ପାଖରେ, ଜଙ୍ଗଲ ପାଖରେ ଆମେ ସମସ୍ତେ ଋଣୀ। ତା ଋଣ ଆମେ ଶୁଝିପାରିବୁ ନାହିଁ। ସେଇଭଳି ଗୋମାତା, ଗୃହପାଳିତ ପଶୁ ଭିତରେ ଆମେ ଗାଈକି ରଖୁ, ଛେଳିକି ରଖୁ, ମେଣ୍ଢା, କୁକୁରକୁ ରଖୁ। ହଁ, ସେମାନଙ୍କ ଭିତରେ ମଧ୍ୟ ହିଂସ୍ର ଅଛନ୍ତି, ମାରଣା ଅଛନ୍ତି, କିନ୍ତୁ ସେମାନେ ଦରକାର ପଡ଼ିଲେ ହିଂସ୍ରତାକୁ ତ୍ୟାଗ କରି ଆମକୁ ମୃତ୍ୟୁ ମୁଖରୁ ରକ୍ଷା ବି କରନ୍ତି। ଏଇଠି ଆମର ଏଇ ଅନନ୍ତ କ୍ଷେତ୍ରରେ ଚାରୋଟି ଦେଶୀ କୁକୁର, ଏତ ମାନେ ବହୁତ ଦାମିକିଆ କୁକୁର ସବୁ ରହିଛନ୍ତି, ଏଠି ଚାରୋଟି କୁକୁର ଅଛନ୍ତି। ଆମେ ତାଙ୍କୁ ପାଳି ନଉ କି ଡାକି ନଉ କି କେଉଁଠୁ ଆଣି କିଛି ଦେଇନୁ, ଆସିଛନ୍ତି, ରହିଛନ୍ତି। ତାଙ୍କୁ କିଏ ଟିକେ ଭାତ ଦେଉଛି, କିଏ ଟିକେ ଡାଲି ଦେଉଛି, ଯାହା ହଉ ଏଠି ଖାଇକି ରହୁଛନ୍ତି। କିନ୍ତୁ ରାତି 10ଟା ପରେ ଯିଏ ଲୋକ ଆସିବ, କିଏ ଅଚିହ୍ନା ଲୋକ ଆସିଲା, ସେ ଭୁକିବା ଆରମ୍ଭ କରିବେ। ତାମାନେ ଆମକୁ ସୂଚେଇ ଦେବେ ଯେ କିଏ ଜଣେ ଅଚିହ୍ନା ଲୋକ ଆଇଲା। ଯଦି ଚିହ୍ନା ଲୋକଟି ଯାଇ ତାକୁ କହିବ, "ଏ ପାଟି କରନା, ସିଏ ଆମ ଲୋକ", ତାପରେ ସଇଲା, ଆଉ ତାକୁ ଯେତେ ଥର ଦେଖିଲେ ବି ଭୁକିବନି। ଦେଖନ୍ତୁ, ଆମେ ଭାବୁଛୁ ଆମେ ମଣିଷ, ଆମେ ଦିବ୍ୟ ଜ୍ଞାନର ପ୍ରତୀକ। ତାହେଲେ ଇଏ କେଉଁ ଜ୍ଞାନର ପ୍ରତୀକ? ଆମ ସେବକ ଯିଏ ସଞ୍ଜୟ ଭାଇ ବୋଲି, ସଞ୍ଜୟ ଭାଇ ବୋଲି ତାଙ୍କୁ ଡାକନ୍ତି, ତାଙ୍କୁ ଗୋଟେ ଜପ ଦିଆହେଲା। ଅନନ୍ତ ସରୋବରରେ, ଅନନ୍ତ ସରୋବରସ୍ଥ ମନ୍ଦିରରେ ସେ ଜପ କଲେ। ସକାଳୁ ସ୍ନାନ କରିବେ। ସକାଳୁ ସ୍ନାନ କଲାବେଳେ ସେ କୁକୁରଟି, ଗୋଟିଏ କୁକୁର, ସେ ଚାରୋଟି କୁକୁରରୁ ଗୋଟିଏ କୁକୁର ଦେଖିଲା, ଇଏ ତ ସ୍ନାନ କରନ୍ତି ନାହିଁ, ଇଏ କ'ଣ ଏଠି ସ୍ନାନ କଲେଣି? ପ୍ରଚଣ୍ଡ ଭାବରେ ଭୁକିଲା। ସିଏ ଭାବିଲା ଯେ ମୋତେ ବୋଧେ ଏଠି କାମୁଡ଼ି ପକେଇବ। ସିଏ ସେଠୁ ଗୋଟେ ଉଆଉ ନା କ'ଣ ଗୋଟେ ପଡ଼ିଥିଲା, ତାକୁ ତା ଉପରକୁ ଫୋପାଡ଼ିଲା। ଫୋପାଡ଼ିଲା ପରେ ଟିକେ ଶାନ୍ତ ହେଲା। କିନ୍ତୁ ଯେତେବେଳେ ଉପରକୁ ଆସିଲା, ମାନେ ସଞ୍ଜୟ ଗାଧେଇକି ଉପରକୁ ଆସିଲା, ଲୁଗାପଟାକୁ ଆସିଲା, ସେତେବେଳେ ଜାଣିଲା, ନା, ଇଏ ହେଉଛନ୍ତି ଆଶ୍ରମ ଅନ୍ତେବାସୀ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ଆଉ ତାକୁ ଦେଖି ଭୁକେନି କିମ୍ବା ତାର ମାନେ ମନ ଭିତରେ କିଛି ଭୟ ରହେନି। ମୁଁ ଏକଥା କହିବାର କାରଣ କ'ଣ ହେଉଛି, ଗୋଟେ କୁକୁରର ଆତ୍ମଜୀବନୀ କହୁନି, ଗୋଟେ ମାନେ ମଣିଷର ସମସ୍ତେ ବନ୍ଧୁ। ଯଦି ମଣିଷର କେହି ଶତ୍ରୁ ହେଇଥାଏ, ମଣିଷଟାକୁ ତିଆରି କରୁଛି। ବିରୁଡ଼ି ବସାରେ ଯଦି ଡାଙ୍ଗ ମାରିବ, ବିରୁଡ଼ି ବସାକୁ ଭାଙ୍ଗିବ, ତାହେଲେ ସେ ବିରୁଡ଼ି ଏତେ ମାରାତ୍ମକ ହେଇଯିବ ଯେ ତମେ ଅସମ୍ଭାଳ ହେଇଯିବ। ମହୁମାଛି ମଧ୍ୟ ସେଇଆ। ପିମ୍ପୁଡ଼ି ମନ୍ଦାରେ ଯଦି ଗୋଡ଼ ପଡ଼ିଯିବ, ତାହେଲେ ପିମ୍ପୁଡ଼ିମାନେ ତୁମକୁ କାମୁଡ଼ିବେ। ସମସ୍ତଙ୍କର ଆତ୍ମରକ୍ଷା କରିବା ପାଇଁ ସମସ୍ତଙ୍କୁ କିଛି ନା କିଛି ଉପାୟ ଦିଆଯାଇଛି। ଆଜି ସେଇ ପୌଷ, ଆଜି ସେଇ ମକର ସଂକ୍ରାନ୍ତି, ମିତ୍ର ସୂର୍ଯ୍ୟଙ୍କର ଆଜି ପୂଜା। ଆମେ ଆଜି ସେଇ ଶପଥ ନେବା, ଶପଥ ନୁହେଁ, ଗୋଟେ ମନରେ ସଂକଳ୍ପ ନେବା ଯେ ଆମେ ଜୀବନରେ ଅଯଥାରେ ଶତ୍ରୁ ସୃଷ୍ଟି କରିବା ନାହିଁ। ଯିଏ ଆମର ଶତ୍ରୁ ସୃଷ୍ଟିକାରୀ ଦ୍ରବ୍ୟ, ତାକୁ ବ୍ୟବହାର କରିବା ନାହିଁ। ଯେଉଁ ଦ୍ରବ୍ୟକୁ ଗ୍ରହଣ କଲେ ଆମେ ସୁନ୍ଦର ଦେଖାଯିବା, ଆମ ମନଟି ସୁନ୍ଦର ଦେଖାଯିବ, ଆମ କଥା ବ୍ୟବହାର ସବୁ ସୁନ୍ଦର ହେବ, ଆମେ ସେଇଭଳି ମଧୁର ବ୍ୟବହାର, ମଧୁର କଥା, ମଧୁର ଚିନ୍ତା ଭିତରେ ଆମକୁ ବୁଡ଼ିବାକୁ ପଡ଼ିବ। ତେଣୁ ଆଜି ସମସ୍ତଙ୍କୁ ସେଇ ମିତ୍ରତାର ଆହ୍ୱାନ ଦେଇ ସେବକ ବଳିଆ ଏଇଠି କଥାକୁ ବିଶ୍ରାମ ଦେଉଛି। ଜୟ ଗୁରୁ, ଜୟ ଜଗନ୍ନାଥ।